ଜୟ ଜଗନ୍ନାଥ ସାଙ୍ଗମାନେ। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆପଣମାନଙ୍କର ପ୍ରିୟ ପ୍ରଭାକର ଆପଣମାନଙ୍କୁ କରୁଛି ଏଇଠୁ ଠିଆ ଠିଆ ନମସ୍କାର। ଝିଅକୁ ନେବିନି, ମଜା କରୁଥିଲି। ତ ବର୍ତ୍ତମାନ ମୁଁ ଅଛି ପାଳରେ ଆଉ ବର୍ତ୍ତମାନ ଆମର ପାଣି ବାହାଣ ଚାଲିଛି। ତ ପାଣି ବାହାଣ ସରିଲା ପରେ ଆମେ ଯିବା ମାଉସୀ ଘର ତ୍ରିବେଣୀ। ଆପଣମାନେ ଭାବୁଥିବେ ବାଲେଶ୍ୱର ତ୍ରିବେଣୀ କେଉଁଠି ଅଛି। ତ ମୁଁ ଆପଣମାନଙ୍କୁ ସେଠିକି ନେଇଯିବି ତ୍ରିବେଣୀ ସଙ୍ଗମକୁ। ଆଉ ତ୍ରିବେଣୀ ଆଉ ସେଠିକାର ତ୍ରିବେଣୀ ସଙ୍ଗମ ନଜାରା ମୁଁ ଆପଣମାନଙ୍କୁ ବହୁତ ଭଲରେ ଦେଖିବି। ତ ବର୍ତ୍ତମାନ ମୁଁ ଡିଟେଲ୍ସ ଆପଣଙ୍କୁ ଦେଖିବି, ବାଡ଼ିରେ କ'ଣ ଚାଲିଛି ଦେଖିବା। ଆଉ ପାଣି ବାହାର ଚାଲିଛି ବର୍ତ୍ତମାନ। ଇଏ ହେଉଛି ଆମର ମେସିନ୍। ତ ମେସିନ୍ ଏପଟେ ମୁହଁ ଦେଇ ପାଇପ୍ ଆସିଛି। ଏଇ ପାଇପ୍ ଦ୍ୱାରା ହେଉଛି ଏପଟେ ହେଉଛି ପାଣି ବାହାରୁଛି ନଦୀରୁ। ଆଉ ନଦୀରୁ ଆମେ ପାଣି ବାହାର ମେସିନ୍ ଦ୍ୱାରା ବାହାର କରୁଛେ। ତ ଏପଟେ ପାଣି ବାହାର ଚାଲିଛି ବର୍ତ୍ତମାନ। ଜହ୍ନି ଗଛକୁ ପାଣି ବାହାର ଚାଲିଛି। ତ ପାଣି ବାହାର ସରିଲା ପରେ ଭେଣ୍ଡି ଗଛ, ନାଡ଼କା ଗଛ, ଏସବୁ ସବୁର ପାଣି ବାହାଣ ହେବ। ବର୍ତ୍ତମାନ ଜହ୍ନି ଗଛ ପାଣି ବାହାଣ ଚାଲିଛି, ଏପଟେ ସରିଲାଣି। ତ ବର୍ତ୍ତମାନ ଭେଣ୍ଡି ଗଛକୁ ଦିଆହେବ ପାଣି, ନାଡ଼କା ଗଛକୁ ବି ଦିଆହେବ ଆଉ ବାଇଗଣ ଗଛକୁ ବି ଦିଆହେବ। ତ ଫାଇନାଲି ଆମର ସରିଯାଇଛି ପାଣି ବାଣ। ହୁତୁହୁତିଆ ଖରା ବି ହେଲାଣି। ତ ଡେରି ନକରି ଘରକୁ ଯିବା, ମେସିନ୍ ବନ୍ଦ କରିବା। ଜୟ ହିନ୍ଦ। ତ ଆମେ ଫାଇନାଲି ମେସିନ୍ ବନ୍ଦ କରିବା। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ କାଠଶାଳଙ୍କ ତ୍ରିବେଣୀ ପାଖରେ। ତ ଆପଣ ଯେବେ ବି ଆସିବେ, ଏଠି ବୋର୍ଡ଼ରେ, ସାଇନ୍ ବୋର୍ଡ଼ରେ ମରା ହେଇଥିବା କାଠଶାଳଙ୍କ ତ୍ରିବେଣୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ତ ଆମେ ବର୍ତ୍ତମାନ ମଉସାଙ୍କ ଘରେ ରହିବା। ସକାଳୁ ଆମେ ବାହାରି ଯିବା ତ୍ରିବେଣୀ ଦର୍ଶନ କରତେ। ତ ବର୍ତ୍ତମାନ ମଉସାଙ୍କ ଘରେ ଚାଲିଛି ଚିକେନ୍ ପକୋଡ଼ା। ପାଟିରୁ ତ ନାଳ ଗଡ଼ିଗଲାଣି। ହଉ, ରନ୍ଧା ସରୁ, ଖାଇବା। ତାହେଲେ ବର୍ତ୍ତମାନ ହେଉଛୁ ଆମେ ପେଟର ଲୁଣ ପାଣି ପୁରା ଦେଇକି ପେଟ ସଫା କରିଦେବା। ଆଉ ତାପରେ ଭୋକ ପ୍ରବଳ ଲାଗିଲାଣି, ଏପଟେ ହୁତୁତିଆ ପେଟର ଇଏ ହେଲାଣି। ତ ବର୍ତ୍ତମାନ ଆମେ ଏଇ ତସଲାଟି ନେବା, କାହିଁକିନା ତେଲ ଏପଟେ ବାହାରିଯିବ ଆଉ ଉପରେ ରହିବ ଚିକେନ୍ ପକୋଡ଼ା। ଦିଅ ବେ, ମୋ ପେଟ ହୁତୁତିଆ କୁନ୍ଥେଇଲାଣି, ଭୋକ ଲାଗିଲାଣି। ତ ଫାଇନାଲି ଚିକେନ୍ ପକୋଡ଼ା ଓଗାଡ଼ି ସାରିଲାଣି। ତ ଏବେ ଆମ ପେଟକୁ ଯିବ ଚିକେନ୍ ପକୋଡ଼ା। ତ ଗୋଟେ ଗୋଟେ ଆମେ ସରେଇ ଦେଲେ। ତ ଏବେ ଯିବା ଆମେ ଭୋକ ପେଟର ମାରିବା। ଆଚ୍ଛା ସୋନୁ, ଆଜିର ସ୍ୱାଦିଷ୍ଟ ପକୋଡ଼ା କେମିତି ହେଇଛି? ସୁପର ହେଇଛି ସତରେ। ହଉ, ତ ସକାଳୁ ହେଇଗଲା। ତ ମନ ଲାଗିଲାନି, ବାଡ଼ି ପଛପଟେ କ'ଣ ଚାଲିଛି ଦେଖେ। ତ ଏପଟେ କ୍ରିକେଟ ଖେଳ ଚାଲିଛି, କିନ୍ତୁ ଚଳଚ୍ଚିତ୍ରରେ ମୁଁ ଆସିବିନି, କାହିଁକି ନା ମୋର ମନ ଦୌଡ଼ିରେ ଉଳିଛି। ତ ଏପଟେ ମୁଁ ଡେରି କରି ଦୌଡ଼ିରେ ଝୁଲିଗଲି। ତ ବହୁତ ମଜା ଆସିଲା। ଆଉ ଏପଟେ ଭାଇ ମୋତେ ଟାଣିବାରେ ବ୍ୟସ୍ତ ପଡ଼ିଯିବେ। ତ ଡେରି ନକରି ଆମେ ବାହାରି ଯିବା ଏବେ ତ୍ରିବେଣୀ। ତ ଫାଇନାଲି ଆମେ ନଦୀ ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ, ଆପଣଙ୍କୁ ମନୋରମ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଲାଗିଲାନି ମନ ମୋର, ହେଇଗଲା ମୋର ଫଟୋ ଉଠିବାର ଛାନିଆ ନର ନର। ତ ଆମେ ଡେରି ନକରି ଚଳଚ୍ଚିତ୍ର ଉଠେଇଦେଲୁ। ତ ଚଳଚ୍ଚିତ୍ର ଆମେ ଉଠେଇ ବାହାରି ପଡ଼ିଲୁ ଆମେ ଡଙ୍ଗା ଆଡ଼କୁ, ମନୁ ଆଉ ଏବଂ ପ୍ରଭାକର। ଯାଉ ଯାଉ ଆମେ ଗୁଠୁଳି ଦେଖିଲୁ, ଗୋଟେ ଗୁଠୁଳି ପାଇଲୁ। ତ ଯାଉ ଯାଉ ଆମେ ଗୁଠୁଳି ବି ସାଥିରେ ନେଇଗଲୁ, କାହିଁକିନା ମାଛ ଧରିବାର ଥିଲା। ତ ଏପଟେ ଡଙ୍ଗା ଥୁଆ ହେଇଛି, ଡଙ୍ଗାରେ ବସିବା, ମଜା କରିବା। ଏଇଟା ହେଉଛି ସେଇ ତ୍ରିବେଣୀ ସଙ୍ଗମ ଲୋକେସନରେ ଆଜି ପହଞ୍ଚି ଯାଇଛୁ। ସେପଟେ ଗୋଟେ ନଦୀର ସଙ୍ଗମ ବାହାରିଛି ଆଉ ଏପଟେ ଗୋଟେ ନଦୀର ସଙ୍ଗମ ବାହାରିଛି। ଏ ଦୁଇ ସଙ୍ଗମ ଆସି ବୁଢ଼ାବଳଙ୍ଗ ନଦୀରେ ମିଶିଛି। ତ ବର୍ତ୍ତମାନ ସମୟରେ ବହୁତ ଦୁର୍ଘଟଣା ଘଟିଛି। ତ ଆପଣ ଯେବେ ବି ଆସିବେ, ସାବଧାନୀ, କେୟାରଫୁଲି ଆସିବେ। କିନ୍ତୁ ପିକନିକ୍ ସ୍ପଟ୍ ପାଇଁ ଏଟା ପୁରା ବହୁତ ମଜାଦାର ପ୍ଲେସ୍। ତ ଆମେ ତ ବୁଲାବୁଲି କରିଦେଲୁ। ଯଦି ଆପଣମାନଙ୍କର ଇଚ୍ଛା ଥିବ, ତାହେଲେ ଆସିବେ, କିନ୍ତୁ ସାବଧାନୀ ପରଖିବେ। ତ ବର୍ତ୍ତମାନ ଆମେ ଥକା ମେଣ୍ଟେଇବା ପାଇଁ ଏ ଜାଗାରେ ବସିଗଲୁ। ତ ଥକା ମେଣ୍ଟେଇ ଆମେ ବର୍ତ୍ତମାନ ଘରକୁ ଯିବୁ। ତ ଆମେ ଯିବା ଆଗରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ମୋ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ପ୍ରତି ଢେର ସାରା ଭଲ ପାଇବା ଅଜାଡ଼ି ଦିଅନ୍ତୁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ରହୁଛି।